ମୁମ୍ବାଇ ଫିଲ୍ମ ସିଟିର ସ୍ଥାନ ନେବ କି ଗୌତମ ବୁଦ୍ଧ ନଗର ଫିଲ୍ମ ସିଟି? ମହାରାଷ୍ଟ୍ରରୁ ଉତ୍ତରପ୍ରଦେଶକୁ ଉଠିଯିବ କି ହିନ୍ଦୀ ସିନେମା ଶିଳ୍ପ? ଉତ୍ତରପ୍ରଦେଶ ପାଲଟିବ କି ଭାରତୀୟ ସିନେମା ଶିଳ୍ପର ନୂଆ ପରିଚୟ? ନୂଆ ଫିଲ୍ମ ସିଟି ଯୋଜନାକୁ ରୂପ ଦେବାକୁ ଯାଉଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁମ୍ବାଇ ଫିଲ୍ମ ପର୍ସନାଲିଟିଙ୍କ ସହ ବୈଠକ ପରେ ସୃଷ୍ଟି ହୋଇଛି ବିବାଦ। ଯୋଗୀଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ମହାରାଷ୍ଟ୍ରର ଶିବସେନା, ଏନ୍ସିପି ଏବଂ କଂଗ୍ରେସ। ଡିସେମ୍ବର 1 ଏବଂ 2 ତାରିଖ ଦିନ ଦୁଇଦିନିଆ ମୁମ୍ବାଇ ଗସ୍ତ କରି ବଲିଉଡ୍ ସିନେମା ଶିଳ୍ପର ଅନେକ ବରିଷ୍ଠ ବ୍ୟକ୍ତିତ୍ୱଙ୍କ ସହ ଆଲୋଚନା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ମ୍ୟୁନିସିପାଲ୍ କର୍ପୋରେସନର ବଣ୍ଡ ତାଲିକାଭୁକ୍ତ କରିବାକୁ ମହାରାଷ୍ଟ୍ର ଯାଇଥିବା ଯୋଗୀ 1 ତାରିଖ ଦିନ ପ୍ରଥମେ ବଲିଉଡ୍ ଅଭିନେତା ଅକ୍ଷୟ କୁମାରଙ୍କ ସହ ଆଲୋଚନା କରିଥିଲେ। ପରେ 2 ତାରିଖ ଦିନ ଆଲୋଚନା କରିଛନ୍ତି ସୁବାସ ଘାଇ, ବୋନି କାପୁର, ଭୂଷଣ କୁମାର, ତିଗ୍ମାଂଶୁ ଧୁଲିଆଙ୍କ ଭଳି ଆହୁରି କେତେଜଣ ବଲିଉଡ୍ ନିର୍ମାତା, ନିର୍ଦ୍ଦେଶକ, କଳାକାର, ନିବେଶକ ଏବଂ ବିତରକଙ୍କ ସହ। ଉଦ୍ଦେଶ୍ୟ ଉତ୍ତରପ୍ରଦେଶରେ ଏକ ନୂଆ ଏବଂ ବିଶ୍ୱସ୍ତରୀୟ ଫିଲ୍ମ ସିଟି ପ୍ରତିଷ୍ଠା କରିବା ପାଇଁ ପରାମର୍ଶ ଗ୍ରହଣ ଏବଂ ବଡ଼ ବଡ଼ ଫିଲ୍ମ ବ୍ୟକ୍ତିତ୍ୱ ଏବଂ ଫିଲ୍ମରେ ଅର୍ଥନିବେଶ କରୁଥିବା ନିବେଶକାରୀଙ୍କୁ ତାଙ୍କ ରାଜ୍ୟକୁ ଆମନ୍ତ୍ରଣ। ତେବେ ଯୋଗୀଙ୍କର ଏହି ପ୍ରୟାସ ଏବେ ସୃଷ୍ଟି କରିଛି ବିତର୍କ। ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କେହି ବି ମହାରାଷ୍ଟ୍ରରୁ ଫିଲ୍ମ ଶିଳ୍ପକୁ କୁଆଡ଼େ ନେଇପାରିବେ ନାହିଁ ବୋଲି କହିଛନ୍ତି ଠାକରେ। ସେହିପରି ଶିବସେନା ସାଂସଦ ସଞ୍ଜୟ ରାଉତ ମଧ୍ୟ ଯୋଗୀଙ୍କୁ ଟାର୍ଗେଟ୍ କରି କହିଛନ୍ତି ମୁମ୍ବାଇ ଫିଲ୍ମ ସିଟିକୁ ଦେଶର ଆଉ କେଉଁ ସ୍ଥାନକୁ ଉଠାଇ ନେବା ଏତେ ସହଜ ନୁହେଁ। ତେବେ ଯୋଗୀ ଏହାର ଉତ୍ତରରେ କହିଛନ୍ତି କେହି କୌଣସି ଶିଳ୍ପକୁ ନେବା ପାଇଁ ଆସିନାହାନ୍ତି। ବଲିଉଡ୍ ମୁମ୍ବାଇରେ ହିଁ ରହିବ, ମାତ୍ର ଉତ୍ତରପ୍ରଦେଶ ତିଆରି କରିବ ଆଉ ଏକ ନୂଆ ଫିଲ୍ମ ସିଟି। ପ୍ରତିଯୋଗିତାମୂଳକ ବଜାରରେ ବ୍ୟବସାୟ ପାଇଁ ଯିଏ ସୁରକ୍ଷା ଆଉ ଅନୁକୂଳ ବାତାବରଣ ସୃଷ୍ଟି କରିବ ସିଏ ବ୍ୟବସାୟ କରିବ ବୋଲି ମହାରାଷ୍ଟ୍ର ସରକାରଙ୍କୁ ଶୁଣାଇ ଦେଇଛନ୍ତି। ଉତ୍ତରପ୍ରଦେଶ ସରକାର ଫିଲ୍ମ ସିଟି ନିର୍ମାଣ ବାବଦରେ ଘୋଷଣା କରିବା ପରେ ଏବେ ଅସୁରକ୍ଷିତ ଭାବନାରେ ଘାରି ହେଲାଣି ମହାରାଷ୍ଟ୍ରର ଶିବସେନା ସରକାର, ଯାହାକୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। ଗତ ସେପ୍ଟେମ୍ବର ମାସରେ ଯୋଗୀ ଆଦିତ୍ୟନାଥ ଘୋଷଣା କରିଥିଲେ ତାଙ୍କ ରାଜ୍ୟରେ ନିର୍ମାଣ କରିବେ ଏକ ବିଶ୍ୱସ୍ତରୀୟ ଫିଲ୍ମ ସିଟି ଯାହା ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବ। ଏହା ପୁଞ୍ଜିନିବେଶ ଏବଂ ନୂଆ ନିଯୁକ୍ତି କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବା ସହିତ ରାଜ୍ୟକୁ ଏକ ନୂଆ ପରିଚୟ ପ୍ରଦାନ କରିବ। ସେଥିପାଇଁ ଗୌତମ ବୁଦ୍ଧ ନଗର ଜିଲ୍ଲାରେ ଥିବା ଯମୁନା ଏକ୍ସପ୍ରେସ୍ୱେର ସେକ୍ଟର 21 ଅଞ୍ଚଳକୁ ବଛାଯାଇଛି, ଯାହା ରାଜଧାନୀ ଦିଲ୍ଲୀର ନିକଟବର୍ତ୍ତୀ ଅଞ୍ଚଳ। ତେବେ ଏହି ବିବାଦ ମଧ୍ୟରେ ଯୋଗୀଙ୍କ ମହତ୍ତ୍ୱାକାଂକ୍ଷୀ ଯୋଜନା ଭବିଷ୍ୟତରେ କି ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।